ପିଲା ଟିକେ ଗୋଟେ ବର୍ଷ ପରେ କରିବି, ଗୋଟେ ବର୍ଷ ତାଠୁ ବେଶୀ ନାହିଁ, ଗୋଟେ ବର୍ଷ ଟିକେ ଏନ୍ଜୟ କଲା ପରେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ, ଆମେ ଯେହେତୁ ଆରେଞ୍ଜ ମ୍ୟାରେଜ୍ ତ ଦୁଇ ଜଣଙ୍କୁ ଦୁଇ ଜଣ ଜାଣିଲା ପରେ ତାପରେ ପିଲାଟା ରଖିଲେ କ'ଣ ଆମେ ହ୍ୟାଣ୍ଡେଲ୍ କରିପାରିବା ଛୁଆ, ତ ଏମିତି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ଜାଣିନୁ ତାପରେ ପିଲାଟା ରହିଯାଇଛି। 2010 ଦୁଇ ଜଣ ଦୁଇ ଜଣଙ୍କର ହାତ ଧରନ୍ତି, ତାପରେ ବାହାଘର ହୁଏ, ନିଆଁକୁ ସାକ୍ଷୀ ରଖନ୍ତି। କିଛିଦିନ ପରେ ଆରମ୍ଭ ହୁଏ ପ୍ରୋବ୍ଲେମ୍ସ, ଆଉ ଆସିଯାଏ ବାହାଘରରେ କିଛି ବାଧାବିଘ୍ନ। ସେ ବାଧାବିଘ୍ନକୁ ଖାତିର ନକରି ସେମାନେ ସମ୍ପର୍କକୁ ଆଗେଇ ଚାଲନ୍ତି। ଭଗବାନଙ୍କର ବିଡ଼ମ୍ବନା କୁହନ୍ତୁ କି ଭାଗ୍ୟର ବିଡ଼ମ୍ବନା, ସବୁ ଜିନିଷ ଠିକ୍ ହୋଇଚାଲେ। ଆଉ ବୋଧ ହୁଏ ସେଇଟା ଭଗବାନଙ୍କର ନିଷ୍ପତ୍ତି ଥିଲା ଯେ ସେ ଗୋଟେ ପଦ୍ଧତିକୁ ଆପଣେଇଥିଲେ ଯାହାର ନାଁ ଥିଲା ରେକି। ମୁଁ ଆଜି ସେମାନଙ୍କ ପାଖରେ ଅଛି ଯାହାଙ୍କୁ ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖନ୍ତି, ମୋବାଇଲ ଖୋଲନ୍ତି ଆଉ ତାଙ୍କ ମୁହଁ ସାମ୍ନାକୁ ଆସେ। ମୋ ପାଖରେ ଅଛନ୍ତି ଆପଣମାନଙ୍କର ମୋର ଫେଭରେଟ୍ କପଲ ବନ୍ଦନା ମ୍ୟାମ୍ ଆଉ ରାଜୀବ ଭାଇ, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ତାଙ୍କୁ ସ୍ୱାଗତ କରିବା, କେମିତି ଅଛନ୍ତି ଭାଇ ଭାଉଜ ଦୁଇ ଜଣ? ଆମେ ବହୁତ ଅସମ ଅଛୁ। ଭାଉଜ କେମିତି ଅଛୁ? ପୁରା ଅସମ ଝାକାସ। ଆପଣ ଏଇ ଦୁଇ ଜଣଙ୍କୁ ସବୁବେଳେ ଗୋଟେ ଖୁସ୍ ମିଜାଜର କପଲ ଦେଖୁଥିବେ ସ୍କ୍ରିନ୍ରେ, କିନ୍ତୁ ଏମାନଙ୍କ ଲାଇଫ୍ରେ କ'ଣ ଘଟିଛି କ'ଣ ନାହିଁ, ପରଦା ପଛର କାହାଣୀ ସବୁବେଳେ ଅଲଗା ଥାଏ। ଆଜି ମୁଁ ସେହି ବିଷୟରେ କଥା ହେବି। ପ୍ରଥମେ ତ ଷ୍ଟାର୍ଟ କରିବି ଭାଇଙ୍କ ଠାରୁ। ଭାଇ, ବାହାଘର 2010 ଆରମ୍ଭ ହୁଏ, ତାପରେ ଜର୍ଣ୍ଣିଟା କେମିତି ଥିଲା? 2010 ମ୍ୟାରେଜ୍ ଆରମ୍ଭ ହଉ ହଉ ମୋର ଯେଉଁ କୁହନ୍ତିନି ପୁରା ଅର୍ଥଡକ୍ସ ଇଣ୍ଡିଆନ୍ ମେଲ୍ ମେଣ୍ଟାଲିଟି ଆରମ୍ଭ ହୋଇଯାଇଥିଲା। ମୋତେ ଲାଗିଲା ମୁଁ ଗୋଟେ ସ୍ୱାମୀ ହୋଇଯାଇଛି, ମୁଁ ଏଇଟା ଗୋଟେ ରାଜା, ମୁଁ ଗୋଟେ ମାଲିକ, ଗୋଟେ ବ୍ୟକ୍ତିର ମାଲିକ ମୁଁ, ମୋତେ ଗୋଟେ ସ୍ଲେଭ୍ ମିଳିଯାଇଛି, ମୁଁ ଏଇନା ଯାହା ଚାହିଁବି କରିପାରିବି। ମୁଁ ତାକୁ କୁହେ ମୋର ଖାଇବା ବାଢ଼, ଇଏ କର ସିଏ କର, ଆଉ ସିଏ କରନ୍ତି ବି, ଯାହା କୁହେ ସିଏ କରନ୍ତି, ଆଉ ମୋତେ ଗୋଟେ ଗ୍ରାଣ୍ଡ ଫିଲିଂ ହୁଏ। ଧୀରେ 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 କ'ଣ ହେଲା, ତ ମୁଁ ଏଇ ଫିଲିଂସକୁ ନିଜର ପାୱାର ଭାବିକି ସବୁ ଜିନିଷକୁ ତାଙ୍କ ଉପରେ ଡୋମିନେଟ୍ କରିବା ଷ୍ଟାର୍ଟ କଲି, ଆଉ ମୋତେ ସେଥିରେ ଭଲ ବି ଲାଗୁଥିଲା। ବଟ୍ କିଛି ଦିନ ପରେ ଆମର ଓଡ଼ିଶାରେ ବହୁତ ଗୁଡ଼ା ଟ୍ରାଡିସନ୍ ଅଛି, କଲଚର୍ ଅଛି, ସଂସ୍କୃତି ଅଛି, ଯେଉଁଟାକୁ ଗୋଟେ ଓଡ଼ିଆ ନାରୀକୁ ବେଶୀ ଫଲୋ କରିବାକୁ ପଡ଼େ। ପୁରୁଷମାନଙ୍କୁ କିଛି ପଦ୍ଧତି ନାହିଁ ଫଲୋ କରିବାର, ସେମିତି ନାହିଁ, ରିଚୁଆଲ୍ସ ନାହିଁ। ପୁରୁଷମାନେ ଭୁଲ କଲେ ବି ପିତ୍ତଳ ବାସନ କୁହନ୍ତି, ତାଙ୍କୁ ପୋଛିଦେଲେ ଠିକ୍ ହୋଇଯାଆନ୍ତି, ବଟ୍ ନାରୀକୁ କୁହନ୍ତି ମାଟି ହାଣ୍ଡି, ଟିକିଏ ଅସୁବିଧା ହେଇଗଲେ ଭାଙ୍ଗଲେ ଆଉ ୟୁଜ୍ ହୋଇପାରିବନି। ତ ଆମେମାନେ ଭୁଲ କଲେ କିଛି ଦେଖାଯାଏନି, ନାରୀ ଟିକିଏ ଭୁଲ କଲେ ଦେଖାଯାଏ। ତ ମୁଁ ସେଇ ଜିନିଷଟା ଗୋଟେ ଥର ଆମର ପ୍ରୋବ୍ଲେମ୍ ହେଇଥିଲା, କ'ଣ ନା ତାଙ୍କ ମୁଣ୍ଡରୁ ଟିକିଏ ଲୁଗା ଖସି ଯାଇଥିଲା, ମୁଣ୍ଡରୁ ଯେଉଁ ଲୁଗାଟା ଖସି ଯାଇଥିଲା, ସେ ମୁଣ୍ଡରୁ ଲୁଗା ଖସିଲା ପରେ ଆମର କିଏ ଗୋଟେ ରିଲେଟିଭ୍ କି କିଏ ଗୋଟେ ଚିହ୍ନାପରିଚ ଲୋକ ସେ ଆମ ଏମିତି ଟଣ୍ଟ ମାରିଲା ଭଳିଆ କହିଥିଲେ, ବହୁ ମୁଣ୍ଡରେ ବି ଲୁଗା ଦେଇପାରୁନି, ମୁଣ୍ଡଟାରୁ ଲୁଗା ଖସି ଯାଉଛି। ତ ମୁଁ ସେଇ କଥାଟା କାନରେ ବାଜିଲା ଶୁଣିଲା, ମୋତେ କି ଡାଇରେକ୍ଟଲି କହିନଥିଲେ, କିନ୍ତୁ ମୁଁ ସେଇ କଥା ବହୁତ ଦେହକୁ ନେଇଗଲି, ଦେହକୁ ଯେଉଁ ନେଲି ମୁଁ ଆସିକି ତାଙ୍କୁ କହିଲି, ତମେ ମୁଣ୍ଡରେ ଲୁଗା ଦେଇପାରୁନ, ତମେ ଗୋଟେ ସଂସ୍କାର ଜାଣିନ, ତମେ ଗୋଟେ ଇଏ ଜାଣିନ ସେ ଜାଣିନ, ମୁଣ୍ଡରେ ଲୁଗା ନଦେଲେ ତମେ ମୋ ସାଙ୍ଗରେ କେଉଁଠିକି ବି ଯିବନି। ଆଉ ଏତେ ଜୋରରେ ରାଗିକି ମୁଁ କହିଲି, ଏବେ ତ ନର୍ମାଲି କହୁଛି, ସେତେବେଳେ ଏତେ ଜୋରେ ରାଗିକି କହିଲି ମାନେ ପୁରା ଗର୍ଜନ କଲାବେଳେ ସେ ପୁରା କାନ୍ଦିକି ପୁରା ମାନେ ପୁରା ଇଏ ହେଇଗଲେ, ମାନେ ମାନେ ପୁରା ବସିଗଲେ ଗୋଟେ ଜାଗାରେ, ଯେ ଏତେ ବଡ଼ ଝଟକା ସେ ଭାବିନଥିଲେ ଯେ ତାଙ୍କ ସ୍ୱାମୀ ଏତେ ରାଗି ବୋଲି। ତ ସେଇ ଜିନିଷଠୁ ଧୀରେ ଧୀରେ ସିଏ କେଉଁ ଜିନିଷ କରିବା ପାଇଁ ଯିବା ଆଗରୁ ଡରି ଯାଉଥିଲା, ମୁଁ ପ୍ରାୟ ଟାଇମ୍ ତାଙ୍କୁ ଏଇଭଳିଆ ରାଗଟା ମୋର ଧୀରେ ଧୀରେ ସେଇଠୁ ବଢ଼ିଲା। ଆଉ କିଛି ଜିନିଷ ଶୁଣିଲି, ଆଉ କିଛି ଜିନିଷ ଶୁଣିଲି, ତାଙ୍କ ଉପରେ ରିଆକ୍ଟ କରେ। ଆଉ ଏଇ ଛୋଟ ଛୋଟ କଥା, ବହୁତ ନର୍ମାଲ କଥା, ରୋଷେଇ ଘରଠୁ ନେଇକି କିଚେନ୍ ଯାଏ, ଏ ସରି ରୋଷେଇ ଘରଠୁ ନେଇକି ବାଥରୁମ୍ ଯାଏ, ଆଉ ବେଡ୍ରୁମ୍ଠୁ ନେଇକି ଆମ ଡ୍ରଇଂ ରୁମ୍ ଯାଏ, ଏଇ ଘରର ଛୋଟ ମୋଟ କଥାକୁ ନେଇକି ମୁଁ ପ୍ରତ୍ୟେକଟି ଜିନିଷରେ ତାଙ୍କ ଭୁଲ ବାହାର କରି ଆରମ୍ଭ କଲି। ପାଣି କାହିଁ ଏମିତି ରଖିଲ, ବାସନ କାହିଁ ଏମିତି କଲ, ଆଉ ଏଇ ଜିନିଷରେ ଧୀରେ ଧୀରେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା, ମନାନ୍ତର ମତାନ୍ତର ଆରମ୍ଭ ହେଲା, ଗୋଟେ ନାରୀ କେତେ ଦିନ ଯାଏଁ ସହିବ। ତ ତାଙ୍କର ରେଜିଷ୍ଟାନ୍ସ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖେଇଲେ, ମୁଁ ଭାବିଲି ତୁ ଗୋଟେ ନାରୀ ହେଇକି ତୁ କ'ଣ ମୋତେ ରେଜିଷ୍ଟାନ୍ସ ଦେଖାଉଛୁ, ମୋ ମୁହଁରେ ତୁ ଉତ୍ତର କେମିତି ଦେଲୁ। ସେଇଦିନର ମୋର ସେଇ ଇଗୋଟା, ମେଲ୍ ଇଗୋ ଯେଉଁଟାକୁ କୁହନ୍ତି, ମୋ ଭିତରେ ଯେଉଁ ଭୟଙ୍କର ରୂପଟା ବାହାରିଥିଲା, ଆଉ ଆମମାନଙ୍କର ଏମିତି କଥା ହେଇଯାଇଥିଲା ଯେ ଆମର ପୁରା ଡିଭୋର୍ସ ଯାଏଁ କଥା ଉଠିଥିଲା। ବଟ୍ ଲେଟର୍ ଅନ୍ ମୋର ପରିବର୍ତ୍ତନ ପାଇଁ ମୋ ପାଖକୁ ଗୋଟେ ଗାଇଡେନ୍ସ, ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ସ୍ପିରିଚୁଆଲିଟି, ଈଶ୍ୱରଙ୍କ ଇଚ୍ଛା କହିଲେ ଭୁଲ ହେବନି, ରେକି ମୋ ପାଖକୁ ଆସିଲା। ଆଉ ରେକି ଆସିଲା ପରେ ମୁଁ ଜାଣିଲି ଆକ୍ଚୁଆଲି ମୁଁ କ'ଣ କ'ଣ ଭୁଲ କରୁଥିଲି, ଯେଉଁ ଚଣ୍ଡାଶୋକ ହେଇଥିଲି ସେ ଚଣ୍ଡାଶୋକ ଆକ୍ଚୁଆଲି ମୋତେ ସମାଜ ଆଉ ସଂସ୍କୃତି ଆଉ ନିୟମ ଆଉ ଅନ୍ୟମାନଙ୍କର ବିଚାରକୁ ନେଇକି ମୁଁ ଚାଲୁଥିଲି, ନିଜ ପାଇଁ ଚାଲୁନଥିଲି, ଅନ୍ୟମାନଙ୍କୁ ଖୁସି କରିବା ପାଇଁ ମୁଁ ବଞ୍ଚୁଥିଲି, ଯେଉଁଥିପାଇଁ କି ମୁଁ ଦୁଃଖୀ ହେଇଯାଇଥିଲି। ତ ସେ ରେକି ଆସିଲା ପରେ ମୁଁ ନିଜ ଭୁଲଟାକୁ ସୁଧାରିଲି, ନିଜକୁ ଠିକ୍ କଲି, ଆଣ୍ଡ ସେଇଦିନଠୁ ଆଜି ଯାଏଁ ଆପଣମାନେ ଆମକୁ ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି
ସେଇଟା ହେଉଛି ରିଆଲିଟି ଆଉ ସେଇଟା ଆମେ ଯେଉଁଟା ରିଏଲ୍ ସେଇଟା ଆମେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖାଉଛୁ, କିନ୍ତୁ ଯେଉଁଟା ସେତେବେଳେ ରିଏଲ୍ ଥିଲା ସେତେବେଳେ ଆମେ ଦେଖାଇନଥିଲୁ। କିଛି ସମୟ ଭିତରେ ସେ ଅନେକ କଥା କହିଗଲେ, କିନ୍ତୁ ଭାଉଜ ଯେତେବେଳେ ଆପଣ ବାହା ହେଇକି ଭାଇଙ୍କୁ ଆସିଲେ ସେତେବେଳେ କ'ଣ ଭାବିକି ଆସିଥିଲେ? କାହିଁକିନା ପ୍ରତିଟି ଝିଅଙ୍କର ଇଚ୍ଛା ଥାଏ ମୋ ସ୍ୱାମୀ ମୋତେ ରାଣୀ କରିକି ରଖିବ, ଶାଶୁ ଶ୍ୱଶୁର ମୋତେ ମା ଝିଅ କରିକି ରଖିବେ। ଆପଣ କ'ଣ ଭାବିକି ଆସିଥିଲେ ଆଉ ଆପଣଙ୍କ ସହିତ ଘଟିଲା ଆକ୍ଚୁଆଲି? ମୁଁ ଆକ୍ଚୁଆଲି ଭାବିକି ଆସିଥିଲି, ମୁଁ ତ ଭାବିକି ଆସିଥିଲି, ମୁଁ ଏଇଠି ପାଖରେ ବାପଘର, ଏଇଠି ଶାଶୁଘର ପାଖାପାଖି, ତ ସବୁ ଭଲ। ତ ମୁଁ କ'ଣ ଗୋଟେ ଝିଅ ସବୁବେଳେ ଭାବେ କ'ଣ ସ୍ୱାମୀ ସାଙ୍ଗରେ ଟିକିଏ ବୁଲିବାକୁ ଯିବ, ଟିକିଏ ବାହାରକୁ ଯିବ, ସେଗୁଡ଼ା ସବୁ ଟିକିଏ ମୋର ହେଇପାରିଲାନି। କାହିଁକିନା ମୁଁ 2-3 ମାସ ଭିତରେ ମୋର ପିଲାଟା ମାନେ ରହିଯାଇଥିଲା, ତ ସେଇଟା ମୋର ସବୁ ବନ୍ଦ ହେଇଗଲା। ମୁଁ ଆଶା କରିଥିଲି ମୁଁ ବାହାରକୁ ଯିବି ବୁଲିବା ପାଇଁ, ଆଉ ପିଲା ଟିକିଏ ଗୋଟେ ବର୍ଷ ପରେ କରିବି, ଗୋଟେ ବର୍ଷ ତା'ଠୁ ବେଶୀ ନାହିଁ, ଗୋଟେ ବର୍ଷ ଟିକିଏ ଏନ୍ଜୟ କଲାପରେ ହଜବେଣ୍ଡ ୱାଇଫ୍ ଦୁଇଜଣଙ୍କୁ, ଆମେ ଯେହେତୁ ଆରେଞ୍ଜ ମ୍ୟାରେଜ୍ ତ ଦୁଇଜଣ ଜାଣିଲା ପରେ ତା'ପରେ ପିଲାଟା ରଖିଲେ କ'ଣ ଆମେ ହ୍ୟାଣ୍ଡେଲ୍ କରିପାରିବା ଛୁଆ। ତ ଏମିତି ଆମେ ଦୁଇଜଣ ଜାଣିନୁ ତା'ପରେ ପିଲାଟା ରହିଯାଇଛି, ତ ସେଇଟା ଟିକିଏ ପ୍ରୋବ୍ଲେମ୍ କରିଥିଲା ଆଉ ସେଇ ଟାଇମ୍ରେ। ଆଉ ଯେତେବେଳେ ଆପଣ ଆଶା ଆକ୍ଚୁଆଲି ବହୁତ ଥିଲା, ବଡ଼ ଆଶା ନେଇକି ଆସିଥିଲି, ସେଥିପାଇଁ ତ ଦୁଃଖୀ ହେଲି। ଆଶା ରଖିଥିଲି ଯେମିତି ବାହାରକୁ ବୁଲିବାକୁ ଯିବି, ହଜବେଣ୍ଡ ମୋତେ ନେଇକି ଯିବେ, ଆଉ ସପିଂ କରେଇବେ, ଏଇଟା ଟିକିଏ ସବୁ ଝିଅମାନଙ୍କର ଆଶା ଥାଏ। ମୁଁ ବି କିଛି କରିବା ପାଇଁ ଆଶା ଥିଲା, ସେମିତି ନାହିଁ କି ମୁଁ କରିବିନି ସିଏ ଖାଲି ମୋ ପାଇଁ କରିବେ, ମୁଁ ବି କରିବି ସିଏ ବି ମୋ ପାଇଁ କରିବେ, କିନ୍ତୁ ମୋତେ ବାହାଘର ପରେ ଲାଗିଲା କି ମୁଁ ଘର ଭିତରେ ଚାରି କାନ୍ଥ ଭିତରେ ପୁରା ବନ୍ଦୀ ହେଇକିନା ରହିଗଲି ବର୍ଷେ 2 ବର୍ଷ, ପୁରା 5 ବର୍ଷ ରହିଛି। ମ୍ୟାମ୍, ଯେତେବେଳେ ଆରେଞ୍ଜ ମ୍ୟାରେଜ୍ରେ ତ ମାନେ ସବୁ ଜିନିଷ ଜାଣିକି ସମସ୍ତେ ମାନେ ବାହାଘର ହେଇଥାନ୍ତି, ଆପଣ ମୂଳରୁ କଥାବାର୍ତ୍ତା ହେଉଥିଲେ କି ନାହିଁ? ହଁ, କଥା ହେଉଥିଲି, ଅଳ୍ପ ଦିନ କଥା ହେଇଛୁ, ବେଶୀ ନାହିଁ ବେଶୀ। ଯେତେବେଳେ ଏତେ କେଉଁଠି କଥା ହେଉ, ଆମେ ଦେଖାଦେଖି ବି ହେଉନଥିଲୁ, ସେଇ ଫୋନ୍ରେ ଅଳ୍ପ ଅଳ୍ପ ସମୟ କଥା ହେଉଥିଲେ, ଏତେ ବେଶୀ କଥା ହେଇନେ। ଯେତେବେଳେ ଆପଣ କନ୍ସିଭ୍ କଲେ ଆଉ ପ୍ରେଗନେଣ୍ଟ ହେଇଗଲେ, ପ୍ରେଗନେଣ୍ଟ ହେଲା ବେଳେ ବି ଭାଇ ଆପଣଙ୍କୁ ମାନେ କିଛି ପ୍ରେସର କରେଇବା, ଘର କାମ ପ୍ରେସର ହଉ କିଛି କରେଇବା ସେମିତି ହଉ? ହଁ, ହେଇଥିଲା ସେତେବେଳେ, ସେଥିପାଇଁ ତ ରାଗି ହେଇଥିଲି ନା ମୁଁ। ତାଙ୍କର ବି ଏଜ୍ କମ୍ ଥିଲା, ମୋର ବି ଏଜ୍ କମ୍ ଥିଲା, ସିଏ ସେତେବେଳକୁ ବି ବହୁତ କମ୍ ଏଜ୍ର ଥିଲେ, ସିଏ ବି ଦୁନିଆ ବିଷୟରେ କିଛି ଜାଣିନଥିଲେ, ଦୁନିଆ କ'ଣ ସେ ଜାଣିନଥିଲେ, ତାଙ୍କୁ ଯାହା ମୁଣ୍ଡରେ ପଶିଥିଲା ସେଇଟା ସିଏ କରୁଥିଲେ ଆଉ। ଆଉ ସବୁ ଘରର ଲୋକ କେମିତି ଥିଲେ, ମାନେ ଶାଶୁ ଶ୍ୱଶୁର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସପୋର୍ଟ କିଏ କରୁଥିଲେ କି ତାଙ୍କୁ କେହି ବଦଳାଇବା ପାଇଁ ଟ୍ରାଏ କରିଥିଲେ କି ଏମିତି କରନି, ସେ କେମିତି ମେଣ୍ଟାଲ ପିସ୍ ତା'ର ମିଳିବନି ଏମିତି କିଛି? ସେମିତି ସେତେବେଳେ ନଥିଲା, ସେତେବେଳେ ନଥିଲା, ବୁଝାଉଥିବେ ସିଏ ଜାଣିଥିବେ, ମୁଁ କିନ୍ତୁ ଜାଣିପାରୁନଥିଲି। ଯେତେବେଳେ ବାହାଘର ପ୍ରଥମେ ହେଇଗଲା, ବର୍ଷେ ବିତିଗଲା, ଛୁଆ ବି ହେଇଗଲା, ଛୁଆ ହେଇସାରିଲା ପରେ ବି କୁହାଯାଏ ଯେ ଛୁଆ ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରୋବ୍ଲେମ୍ଟା ଟିକିଏ ସଲ୍ଭ ହେଇଯାଏ, କାହିଁକିନା ଏଇଟା ଗୁରୁ ଗୁରୁଜନ ବି କୁହନ୍ତି, ତ ଏଇ ଜିନିଷଟା ବି ହେଇନଥିଲା ସେତେବେଳେ? ନା, ବେଶୀ ଆହୁରି ମୁଁ ଛୁଆକୁ ବେଶୀ ଟାଇମ୍ ଦେଲି, ସିଏ ତାଙ୍କର କାମରେ ଟାଇମ୍ ଦେଲେ, ଆମେ ଦୁଇଜଣ ଟୋଟାଲି ଟାଇମ୍ ହିଁ ମିଳିଲାନି ଦୁଇଜଣ ବୁଝିବା ପାଇଁ, ମିଳିଲାନି। ଆପଣ ଟ୍ରାଏ କରିଥିଲେ ସେତେବେଳେ କି ମୁଁ ଆଉ ଥରେ ବୁଝେଇବି କି କ'ଣ? ହଁ, ବୁଝିବା ପାଇଁ ଟ୍ରାଏ କଲୁ, ତା'ପରେ ସିଏ କହିଲେ ନା ତାଙ୍କର ରେକି ଆସିଲା ପରେ ତ ସିଏ ସବୁ, ମୋତେ କିଛି ବୁଝେଇବାକୁ ହିଁ ପଡ଼ିଲାନି, ରେକି ଆସିଲା ପରେ ସିଏ ଏମିତି ଚେଞ୍ଜ ହେବେ ବୋଲି ମୁଁ ବିଶ୍ୱାସ ବି କରିନଥିଲି ସିଏ ମାନେ ଏତେ ବଦଳିଯିବେ। କେମିତିଆ ଚେଞ୍ଜେସ୍ ଆପଣ ମାନେ ନୋଟିସ୍ କଲେ, କ'ଣ ଥିଲେ କ'ଣ ହେଲା? ସିଏ ଆଗରୁ ବି ବହୁତ ଭଲ ଥିଲେ, ବହୁତ କେୟାର କରୁଥିଲେ ମୋତେ, ମାନେ ଏମିତି ନୁହେଁ କି ସେ ମୋତେ ଟର୍ଚର୍ କରୁଥିଲେ ମାନେ ମାରୁଥିଲେ ପିଟୁଥିଲେ ସେମିତି ନୁହେଁ, ମାନେ ସେ ଯେଉଁଟା ମୋତେ ପ୍ରେସର ମାନେ କରୁଥିଲେ କି ତୁ ଏଇଟା କରିବାକୁ ବାଧ୍ୟ, ରେକି ଆସିଲା ପରେ ସେ ପୁରା ମୋତେ ଛାଡ଼ିଦେଲେ, ତୋ ଇଚ୍ଛା ଯାହା ହେଉଛି କର, ତା ମାନେ ମୁଁ ସେଇଟା ଦେଖିକି ମୁଁ କହିଲି ଇଏ କ'ଣ ପୁରା ଏତେ ଭଲ ହେଇଗଲେଣି, ଯାହା ଇଚ୍ଛା ହେଉଛି ମୁଁ ତ ସେମିତି କରିବିନି ନା, ଯାହା ଇଚ୍ଛା ହେଉଛି ମୁଁ ନିଜକୁ, ଆଉ ସିଏ ଯେମିତି ବଦଳିଗଲେ ମୁଁ ବି ପୁରା ବଦଳିଗଲି, ତ ଦୁଇଜଣ ପୁରା ବଦଳିଗଲୁ। ମ୍ୟାମ୍, ଯେତେବେଳେ ଆପଣ ଗୋଟେ କଟକର ଝିଅ, ଆପଣ ଟାଉନ୍ରେ ରହୁଛନ୍ତି, ସେ ତ ଆମକୁ ଟିକିଏ ମଡର୍ଣ୍ଣିଟି ଆମେ ଫେସ୍ କରିଥାଉ ସବୁବେଳେ, ତ ହଠାତ୍ ଆସିକି ଜଣେ ଯେତେବେଳେ କହିବ କି ମୁଣ୍ଡରେ ଓଢ଼ଣା ତର କାହିଁକି ଖସୁଛି, ଘର କାମ କରେ, ଏସବୁ କରିବା ପଛରେ ଯେଉଁ ଜିନିଷଟା ଥିଲା, ଆପଣ ତାକୁ କେମିତି ଫେସ୍ କରୁଥିଲେ, କ'ଣ ଥିଲା ଆପଣଙ୍କର ରିଆକ୍ସନ୍ ସେତେବେଳେ, କହୁନଥିଲେ କି ମୋ ଦ୍ୱାରା ହେବନି? ନା, ମୁଁ କରୁଥିଲି କିନ୍ତୁ ମାନେ ଦୁଃଖୀ ହେଇକିନା ସବୁ ଜିନିଷ କରୁଥିଲି ଆଉ, ଖୁସି ରହିପାରୁନଥିଲି ଆଉ, ଯେମିତି ଖୁସିରେ ରହିବା ପାଇଁ ଚାହୁଁଥିଲି, ମ୍ୟାରେଜ୍ ପରେ ଗୋଟେ ଖୁସିରେ ରହିବା ପାଇଁ ତ ଇଚ୍ଛା ନା ସବୁ ଝିଅମାନଙ୍କର, ସେଇଟା ଖୁସି ନଥିଲା, ସବୁ ଯେମିତି ବାଧ୍ୟତାରେ ସବୁ ଜିନିଷ କରୁଥିଲି। ତ ଭାଇ, ମୁଁ ଏବେ ଆପଣଙ୍କୁ ପଚାରିବି, ଯେତେବେଳେ ଆପଣ ତାଙ୍କୁ କୁହନ୍ତି ସବୁ ପ୍ରେସର ମାନେ ପକାନ୍ତି, ଏଇଟା କେତେ ଦିନ ଧରି ଚାଲିଲା, ତା'ପରେ ଏମିତି କିଛି ଷ୍ଟେପ୍ ମ୍ୟାଡ଼ାମ୍ ନେଇଛନ୍ତି କି ଯେ ମୁଁ ଘରକୁ ପଳେଇବି କି କ'ଣ ଏମିତି କିଛି ହେଇଛି? ଏଇଟା ଆକ୍ଚୁଆଲି 2010 ଆମେ ମ୍ୟାରେଜ୍ କଲା ପରେ 6 ମନ୍ଥସ୍ ପରେ 2011 ଏପ୍ରିଲ ଆଡ଼କୁ ଷ୍ଟାର୍ଟ ହେଇଯାଇଥିଲା, ସେତେବେଳେ ଜଷ୍ଟ କନ୍ସିଭ୍ ହେଇଥିଲା,
ଆଣ୍ଡ ମ୍ୟାଡ଼ାମ୍ ବହୁତ ଜିନିଷରେ ମୋତେ ବୁଝିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଷ୍ଟାଇଲରେ ବୁଝିବାକୁ ଚେଷ୍ଟା କରୁଥିଲେ, ସିଏ ବି ବେଳେବେଳେ ରାଗିକି ବୁଝିବାକୁ ଚେଷ୍ଟା କରୁଥିଲେ, ଆର୍ଗ୍ୟୁମେଣ୍ଟ କରିକି ମୋତେ ଅଲଗା ପଏଣ୍ଟ ଅଫ୍ ଭ୍ୟୁ ଦେବା ପାଇଁ ଚେଷ୍ଟା କରୁଥିଲେ, କିଛି ଶୁଣୁନଥିଲି ମୁଁ, ଶୁଣିବା ବନ୍ଦ କରିଦେଇଥିଲି। ଆଣ୍ଡ ମୁଁ ଗୋଟେ ଜିନିଷ ଜାଣିଥିଲି, କ'ଣ ଭୁଲ ତୋର, ମୁଁ ସବୁବେଳେ ଠିକ୍, ମୋ ଘର ଲୋକ ଠିକ୍, ମୋ ଗାଁ ପଡ଼ିଶା ଠିକ୍, ସମାଜ ଠିକ୍, ତୁ ଭୁଲ, କାହିଁକିନା ତୁ ମୁଣ୍ଡରୁ ଲୁଗା ଖସେଇଛୁ, ତୁ କଥା ମାନୁନୁ। ତ ଏଇ ଜିନିଷଟାରେ ମୁଁ ତାକୁ ଶୁଣୁ ହିଁ ନଥିଲି, ବହୁତ ଚେଷ୍ଟା କରିଛି। ତାପରେ ଲାଷ୍ଟକୁ ଦେଖିଲା ଯେତେବେଳେ ଲୋକ ସୁଧୁରୁନି, ତ ସେ ଡିସିସନ୍ ନେଲା କିଛି ଦିନ ଯାଏ ମୋତେ ଗ୍ୟାପ୍ ଦେବା ପାଇଁ। ଆଉ ତାଙ୍କ ବାପ ଘରକୁ ଯାଇଥିଲେ, ମାସେ ପାଖାପାଖି ସେଠି ରହିଲେ। ଆଉ ସେତିକି ଭିତରେ ମୋ ପାଖକୁ ଯେଉଁ ଏଇ ରେକିର ପଦ୍ଧତିଟା ଆସିଥିଲା, ସେ ମୋଠୁ ଦୂରେଇ ଗଲା ପରେ ହିଁ ମୋତେ ରେକିଟା ମିଳିଲା। ଆଉ ସେ ରେକିଟା ଯେଉଁ ମିଳିଲା, ସେଇଠୁ ମୁଁ ଜାଣିଲି ଯେ ମୋ ଗୁଣ ପାଇଁ ମୋ ସ୍ତ୍ରୀ ମୋ ପାଖରେ ଦୂରରେ ଅଛି। ଆଣ୍ଡ ସାଙ୍ଗେ ସାଙ୍ଗେ ରେକି ଶିଖିବାର 15 ଦିନ ଭିତରେ ମୁଁ ସେଇ ଜିନିଷକୁ ରିଅଲାଇଜ୍ କଲି, ତାକୁ ଯାଇକି ସାଙ୍ଗେ ସାଙ୍ଗେ ବୁଝେଇଲି, ତୁ ଆସ ଆଉ ମୁଁ ସବୁ ଜିନିଷ ଠିକ୍ କରିଦେବି, ଏବେ ମୁଁ ଦାୟିତ୍ୱ ନେଉଛି, ମୁଁ ସବୁ ଜିନିଷ ଠିକ୍ କରିବି, ଭୁଲ ମୋର, ମୋତେ କ୍ଷମା କରିଦେ, ଆଉ ତୁ ରିଟର୍ନ ପଳେଇବା, ମୁଁ ସବୁ ଜିନିଷ ଠିକ୍ କରିବି, ମୁଁ ହିଁ ଦାୟିତ୍ୱ ନେଲି ବୋଲି ଆଜି ମୋ ପରିବାର ମୋ ସଂସାର ଠିକ୍ ହେଇଛି। ଗୋଟେ ପୁରୁଷ ଦାୟିତ୍ୱ ନେଲେ ହିଁ ତା ସଂସାର ଠିକ୍ ହେବ। ନାରୀ ହାତରେ 20% ଥାଏ, 80% ପୁରୁଷ ହାତରେ ଥାଏ। ସିଏ କନ୍ୟାଦାନ ରିସିଭ୍ କରିକି ତା ବାପ ପାଖରୁ, ବାପାଙ୍କ ପାଖରୁ ତାଙ୍କୁ ରିସିଭ୍ କରିକି ନେଇକି ଆସନ୍ତି, ଦାୟିତ୍ୱ ନେଇକି ଯେ ଆପଣଙ୍କ ଝିଅକୁ ମୁଁ ରଖିବି। ଆଉ ପୁରୁଷ ଯଦି ନ ଚାହିଁବ ତାହେଲେ କୌଣସି ଘର କେବେ ବି ଠିକ୍ ହେଇପାରିବ ନାହିଁ। ତ ସେଇ ଜିନିଷଟା ମୁଁ ବୁଝିଲା ପରେ ରେକିରେ ଆସିକି ତାଙ୍କୁ ଆଣିଥିଲି। ଆଉ ବର୍ଷେ ଭିତରେ 2012 ଏଣ୍ଡ ବେଳକୁ ଆମର ସବୁ ଜିନିଷ ଠିକ୍ ହେଇଯାଇଥିଲା। ତାପରେ ମୁଁ ଓଡ଼ିଶାରୁ ବାହାରି ଯାଇଥିଲି, ଦିଲ୍ଲୀରେ ରେକି ପ୍ରାକ୍ଟିସ୍ କରୁଥିଲା, ସେଠି ଗଲା ପରେ ମେଣ୍ଟାଲିଟି ବହୁତ ଓପନ୍ ହେଇଗଲା। ତ ସେଠୁ ଆଉ 2012-2015 ଭିତରେ ଡିଷ୍ଟାନ୍ସରେ ରହିକି ଆହୁରି ଡେଭଲପମେଣ୍ଟ ହେଇଗଲା, ଦୂରୀ ବଢ଼ିଲେ, ପ୍ୟାର ବଢ଼ିଲେ। ତ ସେ ପ୍ୟାର ଆସିଲା ପରେ 2015 ଆମେ ସାଙ୍ଗରେ ପୁଣି 2015 ଦିଲ୍ଲୀରେ ସାଙ୍ଗରେ ରହିବା ଆରମ୍ଭ କଲୁ।